ସାଙ୍ଗମାନେ ଦେଖନ୍ତୁ ଇଏ ଦୁଷ୍ଟ ଆଜି ଘରେ ଏକା ଥିଲା, ପପି ଥିଲା, ଦିଶା ନାହିଁ, ସିଏ ଆଉ ଗୋଟେ ଚପଲ ଆମର ଶହୀଦ କରିଦେଇଛି। ଦେଖନ୍ତୁ ଦେଖନ୍ତୁ ଏ ଚପଲକୁ ଶହୀଦ କରିଦେଇଛି। ଦେଖନ୍ତୁ ଆମ ଘରେ ଆଉ ଚପଲ ରହୁନି। ଦେଖନ୍ତୁ ଆର ଅବସ୍ଥା, ଦେଖନ୍ତୁ କେମିତି ଚପଲକୁ ଶହୀଦ କରାହେଇଛି। ଦେଖନ୍ତୁ ରହ ଷ୍ଟପ୍, ଆଉ ଗୋଟେ ଚପଲ ବି ଶହୀଦ ହୋଇଯାଇଥିଲା, ସେଇଠି ମୋ ଚପଲ ଗୋଟେ ଶହୀଦ ହୋଇଥିଲା। ଦେଖନ୍ତୁ ଏଇଟା ଏଇଟା ଶହୀଦ କରିଦେଇଥିଲା ଆଉ ଗୋଟେ ଚପଲ, ମାନେ ରାଗରେ ସେ ଚପଲ ସବୁ ଛିଡ଼ଉଛି। ଏଇ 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 ଜନ୍ତୁ, ଏଇ ଜନ୍ତୁ ଖଣ୍ଡକ, ଏଇ ଜନ୍ତୁ ଖଣ୍ଡକ ମିକ୍ସ ଭେଜ୍ ରେସିପି ପାଇଁ ଦରକାର ପିଆଜ କଟା, କ୍ୟାପ୍ସିକମ୍ କଟା, ଆଉ ସୁଇଟ୍ କର୍ନ, ତା'ପରେ ଅଦା ରସୁଣ ପିଆଜ ବଟା, ଟମାଟୋ ପେଷ୍ଟ, ତା'ପରେ ଏଇଟା ହେଉଛି କ'ଣ କାଜୁ ଆଉ ଚାରମଗଜ, ତାକୁ ଆଉ ନଡ଼ିଆ, ତିନିଟା ଯାକ ମିକ୍ସ କରିକି ବାଟି ଦେଇଛି। ଆଉ ଏଗୁଡ଼ା ହେଲା ଆଳୁକୁ କାଟିକି ଛାଣି ଦେଇଛି, ଫୁଲକୋବି ବି ଛଣା ହୋଇଯାଇଛି, ଆଉ ବଟନ୍ ମସରୁମ୍ ସେଇଟା ବି କାଟିକି ଛାଣିକି ରଖିଛି, ଆଉ ପନିର୍ଟା ବି ଛାଣିକି ତାକୁ ଲୁଣ ପାଣିରେ ପକାଇକି ରଖିଛି ସଫ୍ଟ ହେବା ପାଇଁ। ଏବେ କେମିତି ହେଉଛି ସେଇଟା ଦେଖନ୍ତୁ ରେସିପି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରାହେଉଛି, ଜାଣିପାରିବେ ଆପଣ, କହିବା କିଛି ଦରକାର ନାହିଁ।
କେମିତି ହେଇଛି? ଭଲ ହେଇଛି? ତମେ କରିଥିଲ? ହଉ ଖାଉ ଖାଉ। ଏବେ ବାରି ଆମ ମିଷ୍ଟରଙ୍କର କେମିତି ହେଇଛି କହିବେ। ଦିଶା କହିଲା କ'ଣ ଚିନି ଟିକେ ପଡ଼ିବ ଆଉ ଆଉ ମିଠା। ତମେ ସବୁ ମିଠା କାହିଁ ରୋସ୍ତା ଦେଇଗଲେଣି? ଆଉ ମଣ୍ଟୁ ବାବୁ କେମିତି ହେଇଛି? ମଣ୍ଟୁ ବାବୁ ଭଲ ଲାଗୁଛି। ତମର କ'ଣ ପଡ଼ିଛି? ପନିର ନା ପନିଆରି? ଆଉ ପନିଆରି କହୁନୁ କି? ମ୍ୟାଡ଼ାମ୍ ଆପଣ କ'ଣ କୁହନ୍ତି, ପନିର ନା ପନିଆରି? ଓକେ ଖାଅ।